ସମସ୍ତଙ୍କୁ ନମସ୍କାର ପୁଣି ଥରେ ମୋ ଭିଡ଼ିଓରେ ଆସନ୍ତୁ ଆଜି କଥା ହେବା ଆମର ନୂଆପଡ଼ା ନିର୍ବାଚନ ବାବଦରେ। ସେଠି କେତେ ଭୋଟର ଅଛନ୍ତି ଏବଂ ମହିଳା କେତେ, ପୁରୁଷ କେତେ, ଟ୍ରାନ୍ସଜେଣ୍ଡର କେତେ ଏବଂ କେଉଁ କେଉଁ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସବୁ ଜିନିଷ ଆମେ ଆଜି ଆଲୋଚନା କରିବା। ନୂଆପଡ଼ା ବିଧାନସଭା ବର୍ତ୍ତମାନ ପାଇଁ ଖାଲି ହୋଇଛି, ଯେଉଁଥିରେ ପୂର୍ବରୁ ବିଧାୟକ ଥିଲେ ଆମର ରାଜେନ୍ଦ୍ର ଢୋଲକିଆ। ବୁଝିପାରିଲେ, ରାଜେନ୍ଦ୍ର ଢୋଲକିଆ ସେ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଏହା ଉପନିର୍ବାଚନ ବା ବାଇ ଇଲେକ୍ସନ୍ ହେବ, ଯେଉଁଥିରେ ଭୋଟିଂ ତାରିଖ ଏବଂ ଭୋଟ ଗଣତି ତାରିଖ ଘୋଷଣା ହୋଇସାରିଛି। ଭୋଟ ତାରିଖ 11 ନଭେମ୍ବର 2025 ଏବଂ ଗଣତିଟା ହେବ 14 ନଭେମ୍ବର 2025। ତେଣୁ ମୋଟ ବୁଥ୍ ସଂଖ୍ୟା ଅଛି 358ଟି ଏବଂ ପୁରୁଷ ଭୋଟର ଅଛନ୍ତି 1,24,108 ଆଉ ମହିଳା ଅଛନ୍ତି 1,29,495। ତେଣୁ ଏଠି ଦେଖାଯାଉଛି ମହିଳାଙ୍କ ଭୋଟର ସଂଖ୍ୟା ଅଧିକା ଅଛି ଏବଂ ତୃତୀୟ ଲିଙ୍ଗ ବା ଯେଉଁଟା ଟ୍ରାନ୍ସଜେଣ୍ଡର କହୁଛନ୍ତି ସେ 21 ଅଛନ୍ତି। ଏହି ଉପନିର୍ବାଚନ ପ୍ରାର୍ଥୀଙ୍କ ନାମାଙ୍କନ ଅଲରେଡ଼ି ହୋଇସାରିଛି ଏବଂ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ମୋ ନିର୍ବାଚନ ମଣ୍ଡଳୀରୁ ମାନନୀୟ ଲୋକପ୍ରିୟ ବିଧାୟକ ଅଶୋକ ମହାନ୍ତି ମହୋଦୟ ନୂଆପଡ଼ା ନିର୍ବାଚନରେ ଯାଇଥିଲେ ଏବଂ ଭଲ ପ୍ରଚାର ମଧ୍ୟ କରିଛନ୍ତି। ବର୍ତ୍ତମାନର ଯେଉଁ ନିର୍ବାଚନ ହାଲଚାଲ ଏହା ଆମକୁ ଅନ୍ଦାଜ ହେଉଛି ଯେଉଁଥିରେ ବିଜେପି ନିହାତି ବାଜିମାତ କରିବ। କାରଣ ବିଜେଡ଼ି ନବୀନ ପଟ୍ଟନାୟକକୁ ଏଇ 80 ବର୍ଷରେ ଯେଉଁ ପରିସ୍ଥିତିରେ ନେଇକି ସେ ନୂଆପଡ଼ାରେ ସେଦିନ ତାଙ୍କୁ ନେଇ ଛିଡ଼ା କଲା, ତାହା ଭୋଟ ଆମର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି ନୂଆପଡ଼ାର, ତାହା ଗ୍ରହଣଯୋଗ୍ୟ ହୋଇପାରୁନି। କାରଣ ତାଙ୍କୁ 80 ବର୍ଷ ହେଇଗଲାଣି। ଆମେ ଗାଁ ଗହଳିରେ ଯେଉଁ ଆମର ନିଜର ବାପା ମା ହୁଅନ୍ତୁ କିମ୍ବା ବୃଦ୍ଧା ହୁଅନ୍ତୁ, ନିଜ ପରିବାରର ଯିଏ ବି 80 ବର୍ଷ ହେଇଗଲା ପରେ ମାନେ ଗୋଟେ ମଣିଷର ଚାଲିବା ସ୍ଥିତି ପୁରା କମିଯାଇଥାଏ। ବର୍ତ୍ତମାନ ସେହି ପରିସ୍ଥିତି ନବୀନ ପଟ୍ଟନାୟକଙ୍କ ପାଖରେ। ଆମେ ନବୀନ ପଟ୍ଟନାୟକ ଖରାପ ବୋଲି କହୁନୁ, କିନ୍ତୁ ଏମିତି ବୟସରେ ତାଙ୍କୁ ନେଇକି ନିର୍ବାଚନ ମଇଦାନରେ ଓହ୍ଲାଇବାଟା ଠିକ୍ ହେଲାନି। ତେଣୁ ମୁଖ୍ୟତଃ ଏହି କାରଣରୁ ହିଁ ହାରିବାଟା ସୁନିଶ୍ଚିତ ବିଜେଡ଼ି। ଆଉ ବିଜେଡ଼ି ଯେଉଁଟା କହୁଛି ଆମେ ବହୁ ମାତ୍ରାରେ ବିଜୟୀ ହେବୁ, ସେଇଟା ଭୁଲ ଧାରଣା, କେବେ ହେଇପାରିବନି। ତେଣୁ ଆପଣମାନେ ମତାମତ ଦିଅନ୍ତୁ ଯେ ଆକ୍ଚୁଆଲି ସେଥିରେ କଂଗ୍ରେସ, ବିଜେଡ଼ି, ବିଜେପି କିଏ ବାଜିମାତ କରିବ। ରହିଲି, ନମସ୍କାର, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।